Audio Jungle. ନମସ୍କାର, ସତ୍ୟ ସମାଚାରରୁ ସତ୍ୟ। ଆଜି ଏକ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସତ୍ୟ ସମାଚାରରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏକ ବଡ଼ ଦୁଃଖର କଥା ଆସି ଆମ ପାଖରେ ପହଞ୍ଚିଛି। ଏହା କେତେ ଦୂର ସତ୍ୟ, କେତେ ଦୂର ଅସତ୍ୟ ଯେ ପ୍ରଜ୍ଞାବୁଙ୍କର, ଯିଏ ରାତି ପାଇଲେ ମିଷ୍ଟର ନନସେନ୍ସରେ ଲୋକଙ୍କୁ ହସାଉଥିଲେ, ତାଙ୍କର କାଳେ ଆଜି ଦେହାନ୍ତ ହୋଇଛି। ଏହା କେତେ ଦୂର ସତ୍ୟ? ଆଉ ଚାଲନ୍ତୁ, ତାଙ୍କ ବାସଭବନରେ ଆସି ଆମେ ପହଞ୍ଚିଛୁ, ଶାସ୍ତ୍ରୀନଗର ତାଙ୍କ ବାସଭବନରେ। ତାଙ୍କ ବାସଭବନରେ ଯୋଉ ରହୁଥିବା ଲୋକମାନଙ୍କଠୁ ବୁଝିବା। ଆଉ ଏହା କେତେ ଦୂର ସତ୍ୟ ଘଟଣା ବି ଆମ ପାଖରେ ରହିଛି, ଆମେ ତାକୁ ଆପଣଙ୍କ ଆଗରେ ଦେଖାଇବୁ। କିଛି ଟିକଟକରେ ଭାଇରାଲ ହେଇଛି, କିଛି ମୋବାଇଲରେ ଭାଇରାଲ ହେଇଛି। ଚାଲନ୍ତୁ ବୁଝିବା ତାଙ୍କ ବାସ ଅଧା ବାଟ ଚାଲି ଗଲୁ, ଅଧା ତ ସପନ ପୁରା କରିବାକୁ ଆଜି ଯାଉ। ସମ୍ପୂର୍ଣ୍ଣ ମିଛ ଖବର ଏଇଟା। ଏମିତି କିଛି ହେଇନି। ଦୟାକରି ସମସ୍ତେ ଏଇ ଭିଡ଼ିଓକୁ ରିପୋର୍ଟ କରନ୍ତୁ। ଆଇଡି ହେଲା ପଣ୍ଡା ଶୁଭେନ୍ଦୁ 07। ସମସ୍ତେ ଦୟାକରି ଏଇ ଭିଡ଼ିଓକୁ ରିପୋର୍ଟ କରନ୍ତୁ ଯେତେ ଜଲ୍ଦି। ମିଛ ଖବର। ହଁ, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସେଇ ପ୍ରଜ୍ଞାଙ୍କ ବାସଭବନରେ। ଦେଖିପାରୁଥିବେ, ତାଙ୍କ ଗାଡ଼ି ବି ଥୁଆ ହେଇଛି। ଆସନ୍ତୁ, ତାଙ୍କ ରୁମ୍ ଭିତରକୁ ଏବେ ଯିବା। ଆମେ ଆସି ପହଞ୍ଚିଛୁ ସେଇ ପ୍ରଜ୍ଞାଙ୍କ ବାସଭବନ। ଇଏ ହେଉଛନ୍ତି ତାଙ୍କ ଘର ଓନର। ଚାଲନ୍ତୁ, ତାଙ୍କ ଘର ଓନରଠୁ ବୁଝିବା। ଆଜ୍ଞା, ଏସବୁ ଯେଉଁ ପ୍ରଚାର କରିଛନ୍ତି, ଜଣେ ଓଡ଼ିଶାର ସିଏ ବି ଜଣେ ନାମୀ ଦାମୀ, ତାଙ୍କ ନାଁ ପ୍ରଖ୍ୟାତ ହେଇଛି। କିନ୍ତୁ ଏ ଯେଉଁ ଅପପ୍ରଚାର, ଏଇଟା ଆଜ୍ଞା ଶୋଭା ପାଉନି। ଆଉ ଯିଏ ଅପପ୍ରଚାର କରୁଛନ୍ତି, ତାର ସତ୍ୟତା ଜାଣନ୍ତୁ। ସତ୍ୟତା ଜାଣିକିରି ଆଜ୍ଞା ଆପଣ କିଛି ବୁଝିବେ। ଆପଣ କିଛି ନ ବୁଝି, କିଛି ନ ଏଇଭଳିଆ ଗୋଟେ ଫେକ୍ ନ୍ୟୁଜ୍ କାହିଁ ଛାଡ଼ୁଛନ୍ତି ଆଜ୍ଞା? ମୁଁ ଏଇଭଳିଆ ନ୍ୟୁଜ୍ ଆଜ୍ଞା କେବେ ବି ଛାଡ଼ନ୍ତୁ। ଭାଇମାନେ, ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ପ୍ରଜ୍ଞା ଭାଇଙ୍କ ଦେହାନ୍ତ ହେଇଯାଇଛି। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେ ମୋ ଭାଇ, ତାର କିଛି ବି ହେଇନି। ସେ ପୁରା ଜଗନ୍ନାଥଙ୍କ ଦୟାରୁ ସେ ବହୁତ ଭଲରେ ଅଛି। ତାର ସେମିତି କିଛି ବି ହେଇନି। ତ ଫେକ୍ ନ୍ୟୁଜ୍ କେହି ବି ଏମିତି ଭାଇରାଲ କରନ୍ତୁନି, ଆଉ ଫେକ୍ ନ୍ୟୁଜ୍ କେହି ବିଶ୍ୱାସ ବି କରିବେନି। ଏମିତି କିଛି ଇଏ ହେଇନି। ହେଉଛି ପ୍ରଜ୍ଞାଙ୍କ ରୁମ୍। ଆମେ ଆସି ପହଞ୍ଚିଛୁ ତାଙ୍କ ରୁମ୍ରେ, ଆଉ ତାଙ୍କଠୁ ଚାଲନ୍ତୁ ବୁଝିବା ଆଉ ଏହା କେତେ ଦୂର ସତ୍ୟ, କେତେ ଦୂର ଅସତ୍ୟ। ଫେକ୍ ନ୍ୟୁଜ୍ ଆସୁଛି, ସେ ବିଷୟରେ କ'ଣ କିଛି କହିବେ? ଦେଖନ୍ତୁ, ଏଇ ଯେଉଁ ଫେକ୍ ନ୍ୟୁଜ୍ ସମସ୍ତେ ଛାଡ଼ୁଛନ୍ତି, ଏମିତି ମଝିରେ ଜୟୀ ଭାଇଙ୍କ ନାଁରେ ବି ଆସିଥିଲା, ଆଉ ବହୁତ ଲୋକଙ୍କ ନାଁରେ ଫେକ୍ ନ୍ୟୁଜ୍ ଆସେ। ତ ଯେଉଁମାନେ କରିଛନ୍ତି କି ଯିଏ କରିଛନ୍ତି, ମୁଁ ତାଙ୍କୁ ତ କ'ଣ କହିବି, ସିଏ ବି ମୋର ଦର୍ଶକ ହେବେ। ତ ତାଙ୍କୁ ମୋର ଅନୁରୋଧ, ଏଭଳି ଫେକ୍ ନ୍ୟୁଜ୍ କରନ୍ତୁନି, ଯାହାଦ୍ୱାରା କି ମୋ ପରିବାର, ମୋ ଘର ଲୋକ ସମସ୍ତେ ନର୍ଭସ୍ ଫିଲ୍ କରିବେ, ହଠାତ୍ ମାନେ ଛାନିଆ ହେଇଯିବେ। କାରଣ ଆମର ବି ଘରେ ବାପା, ମା, ଭାଇ ସମସ୍ତେ ଅଛନ୍ତି। ପ୍ରଥମେ ମୋତେ ଖବରଟି ଆଠଗଡ଼ରୁ ଫୋନ୍ ଆସିଲା। ମୋର ଚଞ୍ଚର ଭାଇ, ମୋ ବନ୍ଧୁର ଭାଇ ମିତୁଆନା ମୋତେ ଫୋନ୍ କଲେ ଯେ ତୁମ ନାଁରେ କ'ଣ ଏଭଳି ନ୍ୟୁଜ୍ ଆସିଛି ଯେ ଆଜି ଅକ୍ଷୟ ତୃତୀୟାରେ ତୁମର ଦେହାନ୍ତ ହେଇଛି, ତୁମେ ତ କାଲି ଆମ ଘରେ ଥିଲ। ଆଉ ପ୍ରକୃତରେ ମୁଁ କାଲି ଚଞ୍ଚଙ୍କ ଘରେ ଥିଲି, ତ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଲି। ତ ଏଭଳି ଫେକ୍ ନ୍ୟୁଜ୍ କରିବା ଦ୍ୱାରା ଅନେକ ଲୋକମାନଙ୍କ, ମୋର ଦର୍ଶକମାନେ, ମୋର ଯେଉଁ ଫ୍ୟାନ୍ ମାନେ ଅଛନ୍ତି କି ଘର ଲୋକ, ବନ୍ଧୁବାନ୍ଧବ, ସମସ୍ତଙ୍କ ମନରେ ଅନେକ ଦୁଃଖ ଆସିବ। ତେଣୁ ଏଭଳି ନ୍ୟୁଜ୍ କରନ୍ତୁନି ଯାହାକି କାହା ମନରେ ଦୁଃଖ ଦେବ। ଏଭଳି କାମ କରନ୍ତୁ ଯାହାଦ୍ୱାରା ସମସ୍ତେ ହସିବେ, ଆନନ୍ଦିତ ହେବେ ଏବଂ ସମାଜକୁ କିଛି ମେସେଜ୍ ଯିବ ଏବଂ ସମସ୍ତେ ଉପକୃତ ହେବେ। ମୋର ଅନୁରୋଧ, ଏଭଳି ଫେକ୍ ନ୍ୟୁଜ୍ କାହା ନାଁରେ ବି କେବେ ବି ଆପଣ ଛାଡ଼ନ୍ତୁନି। ନିଜର ଲାଭ ପାଇଁ ଅନ୍ୟକୁ କ୍ଷତି ପହଞ୍ଚାନ୍ତୁ ନାହିଁ। ନମସ୍କାର। ପ୍ରଜ୍ଞାର ବାପା କହୁଛି, ତା ନାଁରେ କିଏ ଗୋଟିଏ ଗୁଜବ ପ୍ରଚାର କରିଦେଇଛି ଯେ ସେ ଏକ୍ସପାୟାର୍ଡ କରିଯାଇଛି ବୋଲି। କିନ୍ତୁ ପ୍ରକୃତରେ ଏହା ମିଛ କଥା। ତା ଗତକାଲି ତାର ଗୋଟେ ସାଙ୍ଗ ମରିଯାଇଛି, ତା ନାଁ ଚଞ୍ଚ, ସେ ଆଠଗଡ଼ର ପିଲା। ସେଇ କଥାଟାକୁ କିଏ ବୋଧେ ଗୁଜବ କରିକି ତା ନାଁରେ ପ୍ରଚାର କରିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଗୁରୁ। ଆଜ୍ଞା, ଏ ଭିଡ଼ିଓ ବନେଇବା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟଟା ଏଇକି କି ଅନେକ ଜଣ ଫେକ୍ ନ୍ୟୁଜ୍ ବନାଉଛନ୍ତି। ଯେମିତିକି ମଝିରେ ବନାଗଲା ଯେ ପ୍ରଜ୍ଞା ରଞ୍ଜନ ଖଟୁଆଙ୍କର ବିବାହ ହୋଇଯାଇଛି। ତାପରେ ପୁଣି ଏବେ ଗୋଟେ ନ୍ୟୁଜ୍ ଆସିଛି ଯେ ପ୍ରଜ୍ଞା ରଞ୍ଜନ ଖଟୁଆଙ୍କର ଦେହାନ୍ତ ହୋଇଯାଇଛି। ଆଜ୍ଞା, ଆପଣ ଯଦି କୌଣସି ବଞ୍ଚିବା ଲୋକର ଦେହାନ୍ତ କଥା କହନ୍ତି, ଆପଣ ତାର ଆୟୁଷ ବଢ଼ାନ୍ତି। ଆପଣ ଏଇ ଫେକ୍ ନ୍ୟୁଜ୍ କରୁଛନ୍ତି, ଏଇଟା ଏକ ଆଇନରେ ଦଣ୍ଡନୀୟ ଅପରାଧ। ଯେଉଁମାନେ କିଛି ବି ଫେକ୍ ନ୍ୟୁଜ୍ ଫେଲଉଛନ୍ତି, ଜାଣନ୍ତୁ ଏଇଟା ଏକ ଦଣ୍ଡନୀୟ ଅପରାଧ। ଆପଣଙ୍କୁ ଆଇନ ଦ୍ୱାରା ଦଣ୍ଡିତ ହେବାକୁ ପଡ଼ିବ। ତେଣୁ ଆପଣ ଦୟାକରି ସେମିତି କିଛି ଭୁଲ କରନ୍ତୁନି କି ଆଇନ ଦ୍ୱାରା ଦଣ୍ଡିତ ହୁଅନ୍ତୁନି। ଜୟ ଜଗନ୍ନାଥ। ମୁଁ ସୁନନ୍ଦା। ଗୋଟେ ପ୍ରଜ୍ଞା ଭାଇଙ୍କ ନାଁରେ ଭିଡ଼ିଓ ଭାଇରାଲ୍ ହେଇଛି। କି ତାଙ୍କର ଡେଥ୍ ହେଇଯାଇଛି। ଏଇଟା ମିଛ କଥା। ତାଙ୍କର ଡେଥ୍ ହେଇନି, ପ୍ରଜ୍ଞା ଭାଇଙ୍କର ଘନିଷ୍ଠ ବନ୍ଧୁ ଚଞ୍ଚୁ ଭାଇଙ୍କର ଡେଥ୍ ହେଇଛି। ତ ମିଛରେ ଗୋଟେ ଭାଇରାଲ୍ କରିଛନ୍ତି କି ଏମିତି କରିକି ଏମିତି ଭାବୁଛନ୍ତି କ'ଣ? ଗୋଟେ ସୋସିଆଲ ମିଡ଼ିଆ ଯେଉଁଟାକି ଆମେ ଭଲ ବାର୍ତ୍ତା ଦେବା, କିଛି ନ୍ୟୁଜ୍, ଭଲ ଭଲ ନ୍ୟୁଜ୍ ଦେବା, ନାଇଁ କି ଏମିତି ମିଛ ନ୍ୟୁଜ୍ ଭାଇରାଲ୍ କରିକି କ'ଣଟା ଲାଭ ପାଉଛନ୍ତି ଲୋକମାନେ? ବେଶୀ ଲାଇକ୍ ଆସିବ ବୋଲି। ଯଦି ଆପଣମାନଙ୍କ ପାଇଁ ହୁଏତ ପ୍ରଜ୍ଞା ଭାଇଙ୍କ ଜୀବନଟା ମୂଲ୍ୟବାନ ନୁହେଁ, କିନ୍ତୁ ତାଙ୍କ ପରିବାର ପାଇଁ ତ ତାଙ୍କ ଜୀବନଟା ମୂଲ୍ୟବାନ ନା। ତ ଏମିତି କରିବା ପୂର୍ବରୁ ଆପଣମାନେ ଟିକେ ଦଶଥର ଚିନ୍ତା କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସୋସିଆଲ ମିଡ଼ିଆରେ ଭଲ ଭଲ ନ୍ୟୁଜ୍ ଦିଅନ୍ତୁ ଆଉ ସଠିକ୍ ଭାବରେ କେଉଁଟା ଠିକ୍, କେଉଁଟା ଭୁଲ, ସେ ନ୍ୟୁଜ୍ଟାକୁ ଆପଣ ଆଗେ ଦେଖନ୍ତୁ, ନିଜେ ଜାଣନ୍ତୁ, ତାପରେ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। Thank you so much. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମର ଆଉ ଜଣେ ହାସ୍ୟ ଅଭିନେତା ଯିଏକି ଚଞ୍ଚ ସାନ ଭାଇଟିଏ, ଭଲ କମେଡ଼ି କରେ, ଲୋକଙ୍କୁ ବହୁତ ହସେଇଛି। ଆଉ ଏମିତି ଗୋଟେ ଦୁଃଖ ସମୟ ଆସିବ ବୋଲି ଆମେ କେହି ବି ଭାବିନଥିଲୁ। ଆଉ ଭଗବାନ କରନ୍ତୁ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତା ଆତ୍ମା ଶାନ୍ତି ପାଉ, ସେ ଆଉ ଥରେ ପୁଣି ଥରେ ଜନ୍ମ ନେଇ ଭଲ ଜନ୍ମ ନେଇ ଆସୁ। ଆଉ ଗୋଟେ ଏବେ ଆମେ ଟିକଟକରେ ଦେଖୁଥିଲୁ, ହଠାତ୍ ଟିକଟକ୍ ଆଡ଼ୁ ଆଡ଼ୁ ଦେଖିଲୁ ଆମର ପ୍ରଜ୍ଞା ଫଟୋରେ ଲେଖା ହେଇଛି ରିପ୍, ଏ ଅକ୍ଷୟ ତୃତୀୟା ଦିନ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଭାଇ, ଦୟାକରି ସେମିତି ମିଛ ଗୁଜବ ଜମା କରନ୍ତୁ ନାହିଁ। ଗୋଟେ ଆର୍ଟିଷ୍ଟ ମରିଥିଲା ତାକୁ କହିବ ଠିକ୍ ଅଛି, ଗୋଟେ ଆର୍ଟିଷ୍ଟ ବଞ୍ଚୁ ଥାଉ ଥାଉ ତାକୁ ମାରି ଦେଉଛନ୍ତି। ଆଜ୍ଞା, ଏମିତିଆ ଭୁଲ କେବେ ବି କରନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ଠିକ୍ ଅଛି, ଆପଣମାନେ ଭଲ ପାଉଛନ୍ତି, ସେଇଟା ବହୁତ ବଢ଼ିଆ। ଆପଣମାନଙ୍କର ମାନେ ଆମର ଭାଗ୍ୟ, ଆପଣମାନେ ଆମକୁ ଏତେ ଭଲ ପାଉଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଏତେ ଭଲ ପାଇବାଟା ଯଦି ଏତେ ଓଭର ହେଇଯିବ, ଅସୁବିଧା ହେଇଯାଉଛି। ଆପଣମାନେ ଗୋଟେ ଲୋକଟାକୁ ବଞ୍ଚି ଥାଉ ତ ମାରି ଦେଉଛନ୍ତି, ସେମିତିଆ ଭୁଲ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଡ଼ ହାତ ଧରୁଛି, ସେମିତି ଭୁଲ କରନ୍ତୁ ନାହିଁ। ଆଉ ଆସନ୍ତାକାଲି ଯେଉଁ ସାନ ଭାଇଟି ଚାଲିଗଲା, ସେ ହେଉଛି ଚଞ୍ଚ। ତା ମୁଁ କାଲି କାଲି ସିଏ ମରିଥିଲା, ତାରି ମରଣକୁ, ତାରି ଫଟୋକୁ ନେଇକି ଯଦି କରୁଛନ୍ତି ଠିକ୍ ଅଛି। କିନ୍ତୁ ଗୋଟେ ଲୋକଟା ବଞ୍ଚିଛି, ତାପରେ ରିପ୍ ଲେଖିକିରି କହୁଛନ୍ତି ମରିଗଲା ବୋଲି, ଏମିତିଆ ଭୁଲ ଜମା କରନ୍ତୁ ନାହିଁ ଦୟାକରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର। ମିଷ୍ଟର ନନସେନ୍ସ ସିରିଏଲର ଗବ୍ବରର ଦେହାନ୍ତ ଘଟିଛି, କିନ୍ତୁ ଅପପ୍ରଚାର ହେଲାଣି ପ୍ରଜ୍ଞାର ଦେହାନ୍ତ ଘଟିଛି। ଏଭଳି ଅପପ୍ରଚାର କରୁଥିବା ବ୍ୟକ୍ତି ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏଭଳି ଅପପ୍ରଚାରରୁ କ୍ଷାନ୍ତ ରୁହନ୍ତୁ, ଦେଶ ପାଇଁ କିଛି ଭଲ କାମ ପାଇଁ ଚିନ୍ତା କରନ୍ତୁ। ନମସ୍କାର। ଗୋଟେ ଲାଇକ୍ ପାଇବା ଆଶାରେ ଆପଣମାନେ ଏତେ ତଳକୁ ଖସି ଯାଉଛନ୍ତି, ଆପଣମାନେ କେବେ ଭାବୁ ବି ନାହାନ୍ତି। ଯିଏ ବଞ୍ଚିଛି, ବଞ୍ଚି ଥାଉ ଥାଉ ଆପଣ ତାକୁ ମାରି ଦେଉଛନ୍ତି। ଏମିତି କରିକି ଆପଣମାନେ ପାଉଛନ୍ତି କ'ଣ? ପ୍ରଜ୍ଞା ଭାଇକୁ ଆପଣ ଯେଉଁ ଆଜି ଯେଉଁ ମିଛ ଭିଡ଼ିଓ ଗୋଟେ ସେୟାର କରିଛନ୍ତି ସେ ଭାଇ, ମୁଁ ତାଙ୍କୁ ଏତିକି କହିବି, ଆପଣ ଏଇ ଲାଇକ୍ ପାଇକି ଏତିକି କ'ଣ ହେଇଗଲା ଆପଣଙ୍କର? ଆପଣ ଭାବିଲେ ତାଙ୍କ ପରିବାର ଲୋକଙ୍କୁ କେତେ ମାନସିକ ସ୍ତରରେ ଆଘାତ ହେଲା? କେତେ କେବେ ଆପଣ ଭାବିଲେ? ନାଇଁ। ପ୍ଲିଜ୍ ଦୟାକରି ଏମିତି ଭିଡ଼ିଓ କେବେ ସେୟାର କରନ୍ତୁ ନାହିଁ। ସମାଜକୁ ଭଲ ନ୍ୟୁଜ୍ ଦିଅନ୍ତୁ, ଏଭଳି ଫେକ୍ ନ୍ୟୁଜ୍ ନୁହଁ। ଧନ୍ୟବାଦ। ନମସ୍କାର। ଆପଣ ଜାଣିଲେ ଯେ ପ୍ରଜ୍ଞାଙ୍କ ନାଁରେ କିଏ ଏସବୁ ଫେକ୍ ଆଇଡି କରୁଥିଲା ଆଉ ସେ ଫେକ୍ ଆଇଡି ଆପଣ ବି ଜାଣିପାରିବେ, ତାହାର ଭିଜୁଆଲ ବି ଆମ ପାଖରେ ଅଛି। ନମସ୍କାର, ମୁଁ ସତ୍ୟ ସମାଚାରରୁ ସତ୍ୟ ଆପଣଙ୍କ ପାଖରେ ପହଞ୍ଚିବି ସବୁ ସତ୍ୟ ଘଟଣା।